ଭଲକରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି ଭୁବନେଶ୍ୱର ସତ୍ୟନଗର ବସ୍ତିର ମଝିରେ କେନାଲ ଓ କେନାଲ ଦୁଇପଟେ ବସ୍ତି ବାସିନ୍ଦାଙ୍କ ବସ୍ତି। ବର୍ଷା ଦିନ ହେଲେ ସେମାନଙ୍କ ମୁଣ୍ଡରେ ପଡ଼େ ବଜ୍ର। ଦୁଇ ଘଣ୍ଟା ବର୍ଷା ହେଲେ କେନାଲ ପାଣି ରାସ୍ତା ଉପରେ ଉଛୁଳେ। ଘରେ ପାଣି ପଶି ତିନିରୁ ଚାରି ଦିନ ଧରି ଜମା ହୋଇ ରୁହେ। ମୁଣ୍ଡ ଉପରେ ଅନେକଙ୍କର ପକ୍କା ଘର ନଥିବା ବେଳେ ବର୍ଷା ହେଲେ ଅନେକଙ୍କ ଘର ସମୂଳେ ଧୋଇ ହୋଇଯାଉଛି। ଆମର ତ କେନାଲ ପାଣି ଭରିଗଲେ ଆମ ଘର ଭିତରେ ଅଣ୍ଟା ଭରିରେ ପାଣି ରହୁଛି। ଖାଇବା ଜିନିଷ ସବୁ ବି ଆମେ ବାହାର କରିପାରୁନି, ସବୁ ପାଣିରେ ବୁଡ଼ିକି ରହିଯାଉଛି। ରିଲିଫ ବି ମିଳେ ଆମ ମନକୁ ମିଳୁନି କିଛି, ଏତେ ଅସୁବିଧା। ଚାରି ପାଞ୍ଚ ଦିନ ପାଣି ରହୁଛି, ସେ ଆମ ଗୋଟେ ପଟା ଦେଇକି ତାପରେ ଛୁଆ ପିଲା ଧରିକି ରହୁଛି। କାହା ଘରେ ଯିବୁ, କିଏ ରଖିବ? ଏଠି ଆମେ ପଳେଇ ଯାଉଛୁ ଡ୍ୟୁଟି, ଡ୍ୟୁଟିରୁ ଆସିଲା ବେଳକୁ ପାଣି ଫୁଲ ହେଇଯାଇଥିବ, କ'ଣ କରିବୁ? ସେଠି ଆଡ଼ଜଷ୍ଟ କରି ଧୈର୍ଯ୍ୟ କରିକି ସହିକି ପାଣି ଲିକେଇକିନା ବସୁଛୁ, ଆଉ କ'ଣ କରିବୁ? କେମିତି ଆଉ କ'ଣ କରିବୁ, କାହାକୁ କହିବୁ? କହିଲେ ତ କେହି ଶୁଣୁନାହାନ୍ତି ନା ସମସ୍ତଙ୍କ କଥା। ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ବର୍ଷା ହେଲେ ସଡ଼କ ଓ ମନ୍ଦିର ପିଣ୍ଡି ହିଁ ଏକମାତ୍ର ଭରସା। ଲଗାଣ ବର୍ଷାରେ ବେହାଲ ହୋଇପଡ଼ୁଛି ସତ୍ୟନଗର ବସ୍ତିର ହାଲ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ କର୍ଣ୍ଣପାତ କରୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ବସ୍ତି ବାସିନ୍ଦା। ଘଣ୍ଟେ ବର୍ଷା ହେଲା ଘରେ ଆଣ୍ଠେ ଆଣ୍ଠେ ପାଣି, ଚାଉଳ ଯାହା ପରିବା ଥାଏ, ଯାହା ଯେତିକି ଆବଶ୍ୟକ ଜିନିଷ ଆମେ ଉପରକୁ ଉଠେଇଦେଉ, ଖଟ ଉପରକୁ ଉଠେଇଦେଉ, ବାକି ତ ଜିନିଷ ଆମର ଭାସେ, ଗିନା ପତ୍ର ସବୁତକ ଭାସେ। ପାଣି ପଶିଯାଏ ଯେ ଦୁଇ ତିନି ଦିନ ଆମେ ଚୁଡ଼ା ଫୁଡ଼ା ଯାହା ଆଣିକି ଶୁଖା ଜିନିଷ ପାଣିରେ ଓହ୍ଲେଇକି ଖାଉ ଛୁଆ ପିଲାଙ୍କୁ ଦେଉ। ଏଇଠି ସତ୍ୟନଗର ବାହାର ଏପଟେ ଯାହାର ଘର ଅଛି, ଯିଏ ଆପାର୍ଟମେଣ୍ଟ ରହୁଛି ତାକୁ ଫେରେ ଘର ମିଳିଛି। ଆମେ ଏଠି ରହିକି କାଦୁଅ ମାଦୁଅ ରହିକି ପାଣି ଘରେ ପଶୁଛି, ହେଲେ ବି ଆମକୁ ଘର ଦେଉନାହାନ୍ତି। ମହାମାରୀ ସମୟରେ ନିଜକୁ ସୁରକ୍ଷିତ ରଖିବା ପାଇଁ ସରକାର ସଜାଗ ରହିବାକୁ ପରାମର୍ଶ ଦେଉଥିବା ବେଳେ ଏ ବସ୍ତି ବାସିନ୍ଦାଙ୍କୁ କେବେ ଉପଯୁକ୍ତ ପରିବେଶ ଯୋଗାଇବେ ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।